ସାଙ୍ଗମାନେ, ମୁଁ ଗୋଟିଏ ବର୍ତ୍ତମାନ ଗୋଟିଏ କଥା କହିବାକୁ ଯାଉଛି ଯେ ଆଜି ନ୍ୟୁଜ୍ ଚ୍ୟାନେଲ୍ ଏ1 ଓଡ଼ିଆରେ ପ୍ରସାରଣ ହୋଇଥିଲା ଯେ ଆମର ବୌଦ୍ଧ ଜିଲ୍ଲା ଯୋଗେନ୍ଦ୍ରପୁର ସ୍କୁଲରେ ଜଣେ ଦଳିତ ଛାତ୍ରଙ୍କୁ ସେ ସ୍କୁଲର ସଂସ୍କୃତ ଶିକ୍ଷୟିତ୍ରୀ ତଥା ଜାତିଭିତ୍ତିକ ଏକ ଆକ୍ଷେପ କରି ସେ ଯେଉଁ ଖାଦ୍ୟକୁ ଛୁଇଁ ଦେଇଥିଲେ, ତାକୁ ଫୋପାଡ଼ି ଦେଇଛନ୍ତି। ଏ ନେଇ ଆଜି ଗୋଟିଏ ଆମେ ଭିଡ଼ିଓ ଦେଖୁଥିଲୁ ଏବଂ ଏ ନେଇ ମଧ୍ୟ ଆପଣଙ୍କର ହ୍ୟୁମାନ୍ ରାଇଟ୍ ବର୍ତ୍ତମାନ କେସ୍ ରୁଜୁ କରିସାରିଛି ଭୁବନେଶ୍ୱରରେ। ୟା ଭିତରେ ମୁଁ କିଛି କ୍ଲାରିଫିକେସନ୍ ଦେବାକୁ ଚାହେଁ ଯେ ବର୍ତ୍ତମାନ ସେ ଯେଉଁ କଥାଟି ଉଠିଛି, ଏଥିରେ ସତ୍ୟ କେତେ ଆଉ ମିଥ୍ୟା କେତେ, ଆମେ ତାହାକୁ ତର୍ଜମା କରିବୁ। ଆମେ ନ୍ୟାୟପାଳିକା ନୁହେଁ, କିନ୍ତୁ ଆମେ ଦେଖିବୁ ଯେ କ'ଣ କେତେ ଦୂର ସତ୍ୟତା ଅଛି ଏବଂ କେତେ ଦୂର ମିଥ୍ୟତା ଅଛି। ସଂସ୍କୃତ ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀଙ୍କର କାମ ହେଉଛି ପାଠ ପଢ଼ାଇବା। ତାଙ୍କର କାମ ନୁହେଁ ଯେ ବାସନ ମାଜିବା କି କୌଣସି ବଳକା ଖାଦ୍ୟ ନେଇକି ଫିଙ୍ଗିଦେବା। ଇଏ ହେଉଛି ପଏଣ୍ଟ ୱାନ୍। ଦ୍ୱିତୀୟ ପଏଣ୍ଟକୁ ଯାଆନ୍ତୁ। ଜଣେ ଛାତ୍ର ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ସେ କହୁଛନ୍ତି ଯେ ଆମେ ଛୁଇଁକି ଖାଦ୍ୟଟି ନେଇ ଆସିଥିବାରୁ ସେ ପଣ୍ଡିତମାନେ, ଯେ ସଂସ୍କୃତ ପଢ଼ାନ୍ତି, ସେ ନିଶ୍ଚିନ୍ତ ପଣ୍ଡିତ ଏବଂ ଉଚ୍ଚ ବର୍ଗର, ସେ ତାକୁ ଜାଣିପାରି ସେ ନେଇକି ଫିଙ୍ଗିଦେଲେ। ପିଲା ଅଭିଯୋଗ କରିବା, ଯେହେତୁ ସିଏ କହୁଛନ୍ତି ଯେ ଶେଷ ହୋଇଯାଇଥିଲା, ଆମେ ଫିଙ୍ଗିଦେଲେ। ଯଦି ଫିଙ୍ଗିଲେ, ହୁଏତ ପାଚକ ପାଚିକା ମାନେ ଫିଙ୍ଗିଦେବେ ସେ ଜିନିଷଟା, ସେ ବାସନଟା ସଫା କରିବା ପାଇଁ ନେଇକି ଫିଙ୍ଗି ଦେଇପାରନ୍ତି। ସେଥିରେ ଆମେ ସତ୍ୟତା ଜାଣିଥାନ୍ତୁ, ହଁ, ବାସନ ମାଜିବା ଲୋକ ବଳକା ଖାଦ୍ୟ ଫିଙ୍ଗିପାରେ। କିନ୍ତୁ ଜଣେ ଶିକ୍ଷୟିତ୍ରୀ କାହିଁକି ଫିଙ୍ଗିବ? ନା, ଶିକ୍ଷୟିତ୍ରୀଙ୍କ ମନରେ ଏମିତି ଗୋଟେ ଭାବନା ଆସିଛି ଯେ ଆମେ କହିବା ଦ୍ୱାରା ପିଲା ମାନିଲେନି, ହାତ ପୁରେଇକି ନେଇଗଲେ। ଯେହେତୁ ଛୋଟ ଜାତିର, ତେଣୁକରି ସେ ଛୁଇଁ ଦେଇଥିବାରୁ ଅନ୍ୟମାନଙ୍କୁ କାହାକୁ ଦିଆଯିବନି ଖାଇବା ପାଇଁ, ତେଣୁ ତାକୁ ନେଇକି ଫିଙ୍ଗି ଦିଆଯାଇଛନ୍ତି। ଏ ହେଉଛି ସତ୍ୟତାର ଗୋଟିଏ ପ୍ରଥମ ପ୍ରମାଣ। ସିଏ ତାପରେ ସେ ଭିଡ଼ିଓରେ ସିଏ ଯେଉଁଭଳି ଭାବରେ ଷ୍ଟେପ୍ରେ କଥାବାର୍ତ୍ତା କରୁଛନ୍ତି ଯେ ଜଣେ ଗାର୍ଡ଼ିଆନକୁ ସେ ଯେମିତି ଭାବରେ କହୁଛନ୍ତି, ତାହା ତ ସେ ନିଶ୍ଚିନ୍ତ କରିଥିବେ ବୋଲି ଏଇଟା ହେଉଛି ସ୍ପଷ୍ଟ ପ୍ରମାଣ। ଏବଂ ସେଥିରେ ତାଙ୍କର ଯେଉଁ ପ୍ରଧାନ ଶିକ୍ଷକ, ସେ ମଧ୍ୟ ସେ ପିଲାଟିକି ବହୁତ ମାନେ କୋଳଉଛନ୍ତି। କିନ୍ତୁ ସେ ପିଲାକୁ ଏତେ ମାତ୍ରାରେ ବାଧିଛି, ଯାହା ଅନୁମାନ କରୁଛୁ, ସେ ଡାଇରେକ୍ଟ ଯେ ସେ କହିଛନ୍ତି ବୋଧେ ଯେ ଛୋଟ ଜାତିର ପିଲାମାନେ ଛୁଇଁଦେଲେ, ୟାକୁ ଆଉ ଉଚ୍ଚ ଜାତିର ପିଲାମାନଙ୍କୁ ଖାଇବାକୁ ଦିଆଯିବନି ସ୍କୁଲରେ, ଏଟାକୁ ଆଉ ବ୍ୟବହାର ନ କରିକି ସେ ଖାଦ୍ୟଟିକୁ ଫିଙ୍ଗି ଦେଇଛନ୍ତି। କିନ୍ତୁ ମୁଁ କହିବାକୁ ଚାହେଁ, ଯେଉଁ ଉଚ୍ଚ ବର୍ଗର ଲୋକମାନେ ସ୍କୁଲରେ ଚାକିରି କରିଛନ୍ତି, ଯଦି ଆପଣମାନଙ୍କୁ ଏତେ ଘୃଣା ଲାଗୁଛି ଯେ ଏସ୍ ସି କମ୍ୟୁନିଟିର ଲୋକ ପିଲାମାନଙ୍କୁ ପଢ଼େଇବାକୁ କି ଇଏ କରିବାକୁ, ଆପଣ ସ୍ୱଇଚ୍ଛାରେ ଇସ୍ତଫା ଦେଇଦିଅନ୍ତୁ। ଆପଣ ସେ ଚାକିରି ଛାଡ଼ି ଦିଅନ୍ତୁ। ଚାକିରି ପାଇଁ ଆମର କମ୍ୟୁନିଟିର ପିଲାମାନେ ଆଜି ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଛନ୍ତି। ଆପଣ ଛାଡ଼ି ଦିଅନ୍ତୁ। ଆପଣ ଏତେ ଯଦି ଜାତିଭେଦ କରିବେ, ସମ୍ବିଧାନ ଏଠି ଜାତିଭେଦ ରଖିନି। ସ୍କୁଲ ପରିସରରେ କେବେ ଜାତିକି ଇଏ କରାଯାଏ? ଆଜି ଆପଣ ଦେଖନ୍ତୁ, ବହୁତ ସ୍କୁଲରେ ବର୍ତ୍ତମାନ ଏସ୍ ସି କମ୍ୟୁନିଟିର ଲେଡ଼ିଜ୍ ମାନେ ପାଚକ ପାଚିକା ହିସାବରେ ଏନଗେଜମେଣ୍ଟ ହେଇସାରିଛନ୍ତି। ଆଉ ଆପଣ ଯଦି ଏଭଳି ଗୋଟେ ଅନ୍ଧବିଶ୍ୱାସ ବହୁ ପୁରାତନକୁ ଯିବେ, ଆପଣ ସଂସ୍କୃତ ଟିଚର ରହିବାର ଯୋଗ୍ୟତା ଆପଣଙ୍କର ନାହିଁ। ଏହା ତ ନ୍ୟାୟପାଳିକା କ'ଣ ନ୍ୟାୟ କରିବ ତାହା ତ ପଛ କଥା, ବିଇଓ କ'ଣ ଡିସିସନ୍ ନେବେ ତାହା ତ ପଛ କଥା। କିନ୍ତୁ ଏଥିରେ ସ୍ପଷ୍ଟ ବୋଲି ପ୍ରମାଣ ହେଇପାରୁଛି, ଜଣେ ଶିକ୍ଷକ ସିଏ କାହିଁକି ସେ ଖାଦ୍ୟକୁ ଫିଙ୍ଗିବେ? ଯିଏ ରୋଷେଇ କରିଛି, ସିଏ ସେ ଖାଦ୍ୟଟା ଫିଙ୍ଗିକି ବାସନ ସଫା କରିପାରିଥାନ୍ତା। କିନ୍ତୁ ଆପଣଙ୍କୁ ବାସନ ମାଜିବା କ'ଣ ବଳକା ଖାଦ୍ୟ ଫିଙ୍ଗିବା ପାଇଁ ଆପଣଙ୍କୁ ଏନଗେଜମେଣ୍ଟ ଦିଆଯାଇନି ସ୍କୁଲରେ। ଆପଣ ପାଠ ପଢ଼ାଇବା ପାଇଁ ଦିଆଯାଇଛି। ଆଉ ଏଠି ଜାତି ଭିତ୍ତିରେ ଗୋଟେ ସେପାରେଟ୍ କରିବା ପାଇଁ ନୁହେଁ। ଆପଣ ସ୍ପଷ୍ଟ ଭାବରେ ଆପଣଙ୍କ ମୁହଁରେ ନେଇ କହୁଛନ୍ତି ଯେ ବଳକା ଖାଦ୍ୟ ଆମେ ଫିଙ୍ଗି ଦେଇଛୁ। ତମେ କାହିଁ ଫିଙ୍ଗୁଥିଲ? ପ୍ରଶ୍ନ ଏକ। ତମେ ପାଠ ପଢ଼େଇବାକୁ ରହିଛ, ଆପଣ ପାଠ ପଢ଼େଇବ। ପାଚକ ପାଚିକା ମାନେ ସେ ଜିନିଷକୁ ଫିଙ୍ଗିବେ? ତାଙ୍କର କାମ ସେ ବାସନ ମାଜିବେ। ଆପଣ ଯଦି ସେଇ କାମଟା କଲେନି, ଆପଣ ବାସନ ମାଜିବା ଚାକିରିଟା କଲେନି, ସେଇଟା ଆମକୁ ଭଲ ଲାଗିଥାନ୍ତା। ଆମେ ଜାଣିଥାନ୍ତୁ, ହଁ, ସେ ବାସନ ମାଜିବା ପାଇଁ ସେଇଟା ଫିଙ୍ଗି ଦେଇଛନ୍ତି। ଆପଣ ଯେହେତୁ ଶିକ୍ଷକ ଏଇଟାକୁ ଫିଙ୍ଗି ଦେଇଛନ୍ତି, ଏଇଟା ଠିକ୍ ହେଇନାହିଁ। ଏବଂ ଆପଣ କହିଥିବେ ବୋଲି ଯେଉଁ ଅଭିଯୋଗ ହେଉଛି, ଏଇଟା ନିରାଟ ସତ୍ୟ। ଏହା ଆପଣଙ୍କର ବିଚାର। ଭାଇମାନେ, ଯଦି ଏ ଭିଡ଼ିଓ ଭଲ ଲାଗିଛି, ଏ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲର ନାଁ ହେଲା ବସନ୍ତ ଜେନା।